ମାସିକ ଋତୁସ୍ରାବ ପରିଚାଳନା ମହିଳାଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ମାନ ସହିତ ଜଡ଼ିତ, କିନ୍ତୁ ଆର୍ଥିକ ଅସମାନତା, ଶିକ୍ଷା ଓ ଭିତ୍ତିଭୂମି ଅଭାବରୁ ଅନେକ ଭୋଗନ୍ତି କଷ୍ଟ। ଏ ବିଷୟରେ କଥା ଉଠିଲେ ପୁରୁଷମାନେ ଗମ୍ଭୀର ହୋଇଯାଆନ୍ତି, କିଶୋରମାନେ ହସମଚାକ କରନ୍ତି ଆଉ କିଶୋରୀମାନେ ଆଖି ଫେରାଇ ନେଇଥାନ୍ତି। କାହିଁକିନା ଏବେ ବି ଅନେକ ଭାବନ୍ତି ମାସିକ ଋତୁସ୍ରାବ ଲାଜର କଥା, ଲୁଚାଇ ରଖିବାର କଥା। ଏ ବିଷୟରେ ସଭ୍ୟ ସମାଜ ନୀରବ। ପ୍ରଥମ ଋତୁସ୍ରାବ ପୂର୍ବରୁ ଝିଅକୁ କହିନଥାଏ ମା। ଘରର ଆର୍ଥିକ ପରିସ୍ଥିତି ଏବଂ ଶିକ୍ଷାର ସ୍ତର ଅନୁଯାୟୀ ଏହାର ଭିନ୍ନ ଭିନ୍ନ ପରିଚାଳନା ଦେଖିବାକୁ ମିଳେ। ପାକିସ୍ତାନର ସ୍ୱପ୍ନା କହନ୍ତି, ପିରିୟଡ୍ ସମୟରେ ମୋ ମା ମୋତେ ପୁରୁଣା କପଡ଼ା ବ୍ୟବହାର କରିବାକୁ ଦେଇଥାନ୍ତି। ମୋତେ ଏହା ପିନ୍ଧିବାକୁ ଭଲ ଲାଗେନି, ଅସହଜ ଲାଗେ, ମୁଁ ବ୍ୟସ୍ତ ହୋଇପଡ଼େ, କିନ୍ତୁ ଅର୍ଥର ସମସ୍ୟା ଥିବାରୁ ପ୍ୟାଡ୍ କିଣିପାରିନଥାଏ। ଉଗାଣ୍ଡାର 23 ବର୍ଷର ଲେପ୍ରାଙ୍କ ମଧ୍ୟ ସମାନ କଥା। ପ୍ୟାଡ୍ ପାଇଁ ଅର୍ଥର ଅଭାବ କାରଣରୁ ପିରିୟଡ୍ ସମୟରେ ତାଙ୍କୁ ଏକ ଛେଳି ଚମଡ଼ାରେ ତିଆରି ଫ୍ରକ୍ ପିନ୍ଧିବାକୁ ପଡ଼େ। ସେ କହନ୍ତି, ଏହା ଆମର ପାରମ୍ପରିକ ସାନିଟାରୀ ପ୍ୟାଡ୍, ପିରିୟଡ୍ ସମୟରେ ଏହାକୁ କିଭଳି ବ୍ୟବହାର କରିହେବ ପୂର୍ବରୁ ମୋ ଜେଜେମା କହିଛନ୍ତି। ଲେପ୍ରା ଏବଂ ସ୍ୱପ୍ନାଙ୍କ କାହାଣୀଠାରୁ ଭିନ୍ନ ଲଣ୍ଡନ ହିଲାରୀ ଏବଂ ମଞ୍ଚେଷ୍ଟରର 40 ବର୍ଷ ବୟସ୍କା ହିଲାରୀ ଏବଂ କ୍ଲାରିଙ୍କ କାହାଣୀ। ସେମାନେ କହନ୍ତି, ପ୍ରଦୂଷଣ ସମସ୍ୟା ପାଇଁ ସେମାନେ ପିରିୟଡ୍ ସମୟରେ ବାରମ୍ବାର ପ୍ୟାଡ୍ ବଦଳାନ୍ତି ନାହିଁ, ଦିନକୁ ଗୋଟିଏ ପ୍ୟାଡ୍ରେ ପରିଚାଳନା କରିନିଅନ୍ତି। କ୍ଲାରି ପ୍ୟାଡ୍ ଟାମ୍ପୁନ୍ ଅପେକ୍ଷା କପ୍ ବ୍ୟବହାର ଭଲ ବୋଲି କହିଥାନ୍ତି। ଉଗାଣ୍ଡାର 44 ବର୍ଷିଆ ମୁନିଙ୍କ ପାଇଁ ସବୁଠୁ କଷ୍ଟକର ମାସିକ ଋତୁସ୍ରାବର ସମୟ। ପିରିୟଡ୍ ସମୟରେ ରକ୍ତ ନିର୍ଗତ ହେଲେ କାଳେ ଏଣେତେଣେ ପଡ଼ିବ, ଖାସ୍ ସେଥିପାଇଁ ସେ ଭୂମିରେ ଏକ ଗାତ ଖୋଳି ଗାତ ଉପରେ ବସି ରହନ୍ତି। ପ୍ରତି ମାସରେ 3-4 ଦିନ ଗାତ ଉପରେ ବସି ରହିବାର ଅଭ୍ୟାସ ଏବେ ବି କେତେକ ପଛୁଆଞ୍ଚଳରେ ରହିଛି। ଜାମ୍ବିଆରେ ମହିଳାମାନେ ଗୋବର ଘଷିକୁ ଗୁଣ୍ଡ କରି ଏକ କପଡ଼ାରେ ବାନ୍ଧି ଋତୁସ୍ରାବ ସମୟରେ ବ୍ୟବହାର କରିଥାନ୍ତି। ରକ୍ତ ଶୋଷିବାରେ ଏହା ବେଶ୍ ପ୍ରଭାବୀ ବୋଲି ରହିଛି ବିଶ୍ୱାସ। ଆମ ଦେଶରେ, ଭାରତର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପରିଚାଳନା ଅଭ୍ୟାସ ଦେଖିବାକୁ ମିଳେ। କେଉଁଠି ପୁରୁଣା କପଡ଼ାର ବ୍ୟବହାର ହୋଇଥାଏ ତ ଆଉ କେଉଁଠି ଝୋଟ ବସ୍ତାଖଣ୍ଡ ବ୍ୟବହାର ହୋଇଥାଏ। ଋତୁସ୍ରାବ ପରିଚାଳନାକୁ ନେଇ ଏବେ ବି ସୁଅଭ୍ୟାସଗୁଡ଼ିକ ସମସ୍ତଙ୍କ ନିକଟରେ ପହଞ୍ଚିପାରିନାହିଁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।